ଦେଖନ୍ତୁ କାଲି ପାଣି ମୁଁ ଦେଖିଥିଲି ମାନେ ଗେଟ୍ ଥିଲା ଅଳ୍ପ ଅଳ୍ପ ପାଣି ଥିଲା। ଆଜି ସକାଳେ ଦେଖନ୍ତୁ ଏତେ ପାଣି ଆହୁରି ଠେଲୁଛି ସିଆଡ଼ୁ ବର୍ଷା ବି ହେଉଛି। ଦେଖନ୍ତୁ ପୁରା ଆମେ 4 ପିଠି ମାନେ ପାଣି ଘେର ଭିତରେ ଅଛେ। ଦେଖନ୍ତୁ ପୁରା ଦେଖୁନି ଆମର ଏଇ ପଟିରେ ଦେଖୁନି କେତେ ଘଣ୍ଟା ଆସିକି ଧରିଛି। ଆଉ ଅଳ୍ପ ସମୟ ଭିତରେ ପାଣି ଘରକୁ ପଶିବ। ଆଉ ଦେଖନ୍ତୁ ସିଆଡ଼କୁ ପକେଇଲି ସବୁଆଡ଼େ ପୁରା ବୁଡ଼ିଗଲାଣି। ଆଉ ଆମେ ପୁରା ପାଣି ଭିତରେ ଦେଖନ୍ତୁ ରହିଛେ 4 ପିଠି ପାଣି। ସେପଟେ ଏଇ ଘର ପୁରା 4 ପିଠି, ଘରର 4 ପିଠି। ଆଡ଼ପଟେ ତ ଘର ପଛପଟେ ଆମେ ଯାଇପାରୁନୁ, ଆଗ ପଟ ଖାଲି ଦେଖାଉଛି, ପଛପଟକୁ ପୁରା ପାଣି ଭରିଯାଇଛି।